ପାତାଳୀ ମହୋତ୍ସବ। ଉଦ୍ଘାଟିତ ହେଲା 15ତମ ପାତାଳୀ ମହୋତ୍ସବ। ପ୍ରଥମ ରଜନୀରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛୋଟ ଛୋଟ କଳାକାରଙ୍କ ଦ୍ୱାରା ନୃତ୍ୟ ପରିବେଷଣ। ଆଜି ପ୍ରଥମ ରଜନୀରେ ଉଦ୍ଘାଟିତ ଉତ୍ସବର ମୁଖ୍ୟ ଅତିଥି ସୋନପୁର ଅତିରିକ୍ତ ଜିଲ୍ଲାପାଳ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ସୋନପୁର ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ, ପାତାଳୀ ପରିକ୍ରମା ପୁସ୍ତକର ସମୀକ୍ଷକ ଶ୍ରୀଯୁକ୍ତ ସୌରଭ ରଞ୍ଜନ କୁମାରୀ, ଉଲୁଣ୍ଡା ବିଡିଓ ଶ୍ରୀଯୁକ୍ତ ନୀଳାମ୍ବର ମହାନନ୍ଦ, ଉଲୁଣ୍ଡା ତହସିଲଦାର ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ନାୟକ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ପାଢ଼ୀଙ୍କ ସଂଯୋଜନାରେ ପାତାଳୀ ପରିକ୍ରମା ପୁସ୍ତକ ଉନ୍ମୋଚନ ହୋଇଥିଲା। 56 ପ୍ରହର ନାମଯଜ୍ଞ, ଅଖଣ୍ଡ ଘୃତଯଜ୍ଞ, ସପ୍ତାହ ପାରାୟଣ, ମୀନାବଜାର ଧର୍ମସଭା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ଆଦି ଅନୁଷ୍ଠିତ ହୋଇଛି। ପାତାଳୀ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ଉତ୍ତର କୁମାର ପାତ୍ର ଓ ସମସ୍ତ ଟ୍ରଷ୍ଟର ସଦସ୍ୟ ଉପସ୍ଥିତ ଥିଲେ। ନଳିନୀକାନ୍ତ ବାଗ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ଭାରି ମାତ୍ରାରେ ଦର୍ଶକଙ୍କ ଭିଡ଼ ଜମିଥିଲା। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଶୁଭମ ଟିଭି।